ପାରୁନି। କେତେ ଦୁଃଖ ଦେଉଛ ପ୍ରଭୁ, ମୋ ପାଇଁ ଏତେ ନିଷ୍ଠୁର କାହିଁକି। ଏମିତି ଅନେକ କଥା କହି ଗୁମୁରି ଗୁମୁରି କାନ୍ଦୁଛି ଏହି ମାଟି। ଜୀବନ ସହିତ ସଂଘର୍ଷ କରି ବଞ୍ଚିବାରେ ବିଫଳ ହେବା ପରେ ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି ଜଣେ ବୃଦ୍ଧ ମା। ନହେଲେ ଆତ୍ମହତ୍ୟା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ ବୋଲି ପ୍ରକାଶ କରିଛନ୍ତି ସେ। ଏ ପିଲାଟି ଏଇ ଅସୁବିଧା ଆଠ ଦିନ ରହିଥିଲା, ବାପା ଘଡ଼ଘଡ଼ିରେ ମଲେ, ପୁଅଟି ବର୍ଷକର ହେଇଥିଲା, ତାକୁ ଫିସ୍ ବାତ ମାରିଲା, ତାକୁ ଟ୍ରିଟମେଣ୍ଟ କରିକି ଆଜି ଯାକେ ଆଣିଲି। ଆଉ ଆମର ଜଣେ ଦେଢ଼ଶୁର ଥିଲେ, ସେମାନେ ବି ସାହାଯ୍ୟ କଲେ, ବାପା ଘର ଭଉଣୀ ଘରେ ବି ସାହାଯ୍ୟ କଲେ, ଆଉ ଭତ୍ତା ଟଙ୍କା ପାଇଲେ, ଏମିତି ତାକୁ ଔଷଧ ପତ୍ର ଦେଇକରି ତାକୁ ଟ୍ରିଟମେଣ୍ଟ କରୁଛି। ହଁ, ଭତ୍ତା ଟଙ୍କା ପାଉଛି, ଆଉ ବିପିଏଲ୍ ଥିଲା, ବିପିଏଲ୍ କଟିଗଲା, ରେସନ କାର୍ଡ ଅଛି, ରେସନ କାର୍ଡରେ ମୁଁ ଚାଉଳ 10 କିଲୋ ପାଉଛି। ମୁଁ ଚାହୁଁଛି ମୋ ପିଲାଟି କୋଉଠି ସୁରକ୍ଷିତରେ ରହିବ। ସେମାନେ ତ ସେ ସରକାରୀ ସାହାଯ୍ୟ ଯାହା ମିଳୁଛି ସେ ପୁଅ ପାଇଁ ଯଥେଷ୍ଟ ନୁହେଁ, କାରଣ ପିଲାଟା ଛୋଟ ଥିଲା, ମା ତାକୁ ପାଖେ ପୁରେଇ ତୋଳେ ନଉଥିଲା। ଏବେ ଯୁବକ ଅବସ୍ଥାରେ ସେ ଯେପରି ଉତ୍ପାତ, ଯେମିତି ପାଗଳା ଯାହା ଉତ୍ପାତ କରନ୍ତି, ମେଡ଼ିକାଲ ବା ମେଡ଼ିକାଲ ଲାଇନକୁ ଆସିଲେ ଆମେ କହିପାରିବୁନି କ'ଣ ହବ କ'ଣ ନାହିଁ। ତେଣୁ ତାକୁ ଯେ ସରକାରୀ ବ୍ୟବସ୍ଥା ଭିତରେ ତାକୁ ନେଇ କେଉଁଠି ରଖି ଦିଆଯାଆନ୍ତା, ଇଏ କରନ୍ତା, ମାଆଟି ତାର କିଛି ନା ମାଗିଲେ ଚଳିପାରିବ, କିନ୍ତୁ ପିଲାଟି ଅବସ୍ଥା କ'ଣ ହବ, ବଞ୍ଚିଛି ଯେହେତୁ ତାକୁ ତାଙ୍କୁ ମାରିଦିଆ ହବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବରହମପୁର ପଞ୍ଚାୟତର ବ୍ରାହ୍ମଣ ଶାସନରେ ରୁହନ୍ତି ସୁକାନ୍ତି ମିଶ୍ର। ସୁକାନ୍ତିଙ୍କର 30 ବର୍ଷର ଭେଣ୍ଡିଆ ପୁଅ ଅବିନାଶ ମିଶ୍ର, ଯିଏ ପରିବାର ପ୍ରତିପୋଷଣ କରିବା କଥା, କିନ୍ତୁ ବିଧିର ବିଧାନ ଦାଉ ସାଜିଲା। ବିବାହର 2 ବର୍ଷ ପରେ ସୁକାନ୍ତିଙ୍କ କୋଳରେ ପୁଅଟିଏ ଜନ୍ମ ନେଲା, କିନ୍ତୁ ପିଲାଟି ଜନ୍ମ ହେବାର ମାତ୍ର 8 ଦିନରେ ତାର ବାପା ବଜ୍ରପାତରେ ଚାଲିଗଲେ ଆରପାରିକୁ। କଅଁଳ ଶିଶୁ ସଂସାର କ'ଣ ବୁଝିବା ଆଗରୁ ହୋଇଗଲା ବାପ ଛେଉଣ୍ଡ। ଗ୍ରାମ ଲୋକେ ସାହି ପଡ଼ିଶା ଉଆଁସୀ କନ୍ୟା ଆଖ୍ୟା ଦେଲେ କୁଳବୋଧୂ ସୁକାନ୍ତିଙ୍କୁ। ପୂର୍ବରୁ ଶାଶୁ ଶ୍ୱଶୁର ବି ଆରପାରିକୁ ଚାଲିଯାଇଛନ୍ତି। ବହୁ ଦୁଃଖ କଷ୍ଟରେ ସୁକାନ୍ତି ପୁଅଟେ ମୁହଁକୁ ଚାହିଁ ଦିନ କାଟି ଚାଲିଥାଏ, କିନ୍ତୁ ଦୈବ ପୁଣି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଦାଉ ସାଧିଲା। ଶିଶୁଟିକୁ 2 ବର୍ଷ ହୋଇଥିବା ବେଳେ ବାତ ମାରି କରିପକାଇଲା ବ୍ରେନ୍ ହାମ୍ରେଜ୍। ଟଙ୍କା ପଇସା ଅଭାବରୁ ମେଡ଼ିକାଲ ସୁବିଧା ଯୋଗାଇ ପାରିଲେନି ସୁକାନ୍ତି। ପୁଅ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ହେଲେ ତାର ଶ୍ରବଣ ଶକ୍ତି, ବାକ୍ ଶକ୍ତି ହରାଇବା ସହିତ ଓ ମାନସିକ ବିକାରଗ୍ରସ୍ତ ହୋଇଗଲା। ଦିନକୁ ଦିନ ପାଗଳର ପ୍ରକୋପ ବଢ଼ିବାକୁ ଲାଗିଲା। ନିଜ ମା ଓ ସାହି ପଡ଼ିଶାମାନଙ୍କୁ ଗୋଡ଼ାଇବା ସହିତ କାମୁଡ଼ା କାମୁଡ଼ି ଏବଂ ବିଭିନ୍ନ ଅଶୋଭନୀୟ କାର୍ଯ୍ୟକଳାପ କରିବାକୁ ଲାଗିଲା। ମା ବି ଡରିଲା ପୁଅକୁ, ତେଣୁ ବାଧ୍ୟ ହୋଇ ଗୋଟିଏ ଘରେ ଜେଲଖାନା ଭଳି ଗେଟ୍ ଲଗାଇ ପୁଅକୁ ରଖିଛି ମା। ପରିବାର ପ୍ରତିପୋଷଣ ପାଇଁ ପ୍ରଶାସନ ପକ୍ଷରୁ ରାସନ ଚାଉଳ 10 କିଲୋ, ବିଧବା ଓ ଭିନ୍ନକ୍ଷମ ଭତ୍ତା 1000 ଟଙ୍କା ଯୋଗାଇ ଦିଆଯାଇଛି ସୁକାନ୍ତିଙ୍କୁ। ହେଲେ ପାଗଳ ପୁଅର ପାଗଳାମିରେ ଅତିଷ୍ଠ ହୋଇପଡ଼ିଛନ୍ତି ସୁକାନ୍ତି। ପୁଅର ଥଇଥାନ ପାଇଁ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ଆସୁଛନ୍ତି, କିନ୍ତୁ ତାର କାର୍ଯ୍ୟକଳାପକୁ ଦେଖି କେହି ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବହୁତ ଦୟନୀୟ ଅବସ୍ଥାରେ ସେ ଅଛନ୍ତି, କାରଣ ପିଲାଟି ପାଗଳ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାୟତା କେଉଁଠି ମିଳିପାରୁନାହିଁ। ଚାଉଳ 10 କିଲୋ ଆଉ ଭତ୍ତା କ'ଣ ଟ୍ରାନ୍ସଫର ଖଣ୍ଡ ପାଉଛନ୍ତି, ବହୁତ ଦୁଃଖ କଷ୍ଟରେ ଚାଲୁଛନ୍ତି। ସ୍ଥାନୀୟ ପ୍ରଶାସନ କି କୌଣସି ପଦାଧିକାରୀ ଏଠି କୌଣସି ପଦକ୍ଷେପ ନେଉନାହାନ୍ତି, ବହୁତ ଅସୁବିଧାରେ ସେ ଲୋକ ଅଛନ୍ତି। ହାଣ୍ଡିକାପ ଭତ୍ତା, ମାଙ୍କର ବିଧବା ଭତ୍ତା ଏବଂ ରାସନ, ସମସ୍ତ ପ୍ରକାର ସୁବିଧା କାଳିଆ ଯୋଜନାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଇଛି। ବୟସ ତୁଳନାରେ ତାଙ୍କୁ ଯେତେବେଳେ 32-33 ହୋଇଗଲାଣି, ତାଙ୍କୁ ବର୍ତ୍ତମାନ କୌଣସି ଆଶ୍ରମ ରଖିବା ପାଇଁ ମନା କରିଦେଉଛନ୍ତି। ତେଣୁ ଯେହେତୁ ସେ ବହୁତ ଅସୁବିଧା ଭୋଗ କରୁଛନ୍ତି, ମାଙ୍କର ବି ବୟସ ବଢ଼ିଯିବାରୁ ସେ ପିଲାକୁ ବର୍ତ୍ତମାନ, ପିଲାଟା ଯେହେତୁ ଗ୍ରୋଥ ପିଲା ହୋଇଗଲାଣି, ତାକୁ ମା ସମ୍ଭାଳିବା ପାଇଁ ଅସମର୍ଥ। ତେଣୁ ପୁଅର ଡାକ୍ତରୀ ଚିକିତ୍ସା କିମ୍ବା କୌଣସି ପାଗଳଖାନାକୁ ସ୍ଥାନାନ୍ତର ପାଇଁ ଆକୁଳ ନିବେଦନ କରିଛନ୍ତି ସୁକାନ୍ତି।
ग्रामवासी माने सुकांतिंको दुख देखि किछि किछि सहायता करथिले मध्य एहा समुद्र को संख्य भली हेले अविनाश रो पागलामी दिनकु दिन बढ़िबारे लागिछि। जदि गेट खोली बाहर को चली आसे निश्चित अघटन घटिबो बोली आशंका करिछन्ति ग्रामवासी। एणु सरकार एहा को नै पागलखाना रे रखिबाकु जणाइछन्ति। तबे एही विषय रे सरपंचक प्रतिनिधि रंजित राउत जिलापालंकु निवेदन करिछन्ति एही मानसिक विकारग्रस्त अविनाश रो थैथान पई। हम ये ब्रह्मपुर गाँव रो ब्राह्मण शासन गोटे अच्छी से शासन में प्रभात मिश्र बोली गोटे जड़े व्यक्ति रोते स्त्री ना हूँ सुकांति मिश्र आज को एक वर्ष ते से गोटे पिला जन्म माँ गोटे पिला जन्म करते ना हूँ अविनाश मिश्र से पिला वर्षक पर पगल हो गला मस्तिष्क खराब हो गला एवं जो दिन एक हम एक दिन आगे बापा मरीगले ये स्त्री लोक जी सुकांति मिश्र बहुत मानते कष्ट पालन तबे दर्शक बंधु जदि केही सहृदय व्यक्ति किंबा संस्था एही असहाय सुकांति को साहाज्य करिबाकु चाहुछंती ताहेले एथिरे जोगाजोग करंतु। सहायता पाई फोन नंबर 9937245900 अन्य एक नंबर हेउछि 9778090177। टांगी चौद्वार रु पद्मलाभ बराळ रिपोर्ट के न्यूज ओडिशा।